ଜୟ ଗୁରୁ। ଚାଲନ୍ତୁ ଆଜି ଠାକୁରଙ୍କର କିଛି ବାଣୀ ଶୁଣିବା। ଭାବ ସପ୍ତ ମଧ୍ୟରେ ଅଛି ଭୂ ହେବା। ହେବାକୁ ଗଲେ କରିବାକୁ ହୁଏ, ସୁସଙ୍ଗତ ଭାବେ କରିବାକୁ ଓ ହେବାକୁ ଗଲେ ଦରକାର ଆଦର୍ଶ। ଯେପରି ମିସ୍ତ୍ରୀ ଦାନା ବାନ୍ଧିବାକୁ ହେଲେ ଦରକାର ହୁଏ ସୂତା। କର୍ମ ସବୁ ଯଦି ଆଦର୍ଶଙ୍କ ପାଇଁ ନ ହୁଏ ତେବେ ଦାନା ବାନ୍ଧେ ନାହିଁ। ମଣିଆଇ ପଚାରିଲେ ଦାନ ବାନ୍ଧିବାର ଶେଷ ପରିଣତି କ'ଣ, ସେ ଶ୍ରୀ ଠାକୁର କହୁଛନ୍ତି ବିଙ୍ଗ ଆଣ୍ଡ ବିକମିଂ ଫାଇନାଇଟ୍ ବଟ୍ ଅନବାଉଣ୍ଡେଡ଼। ଜୀବନ ଓ ବୃଦ୍ଧି ସସୀମ କିନ୍ତୁ ସୀମାହୀନ। ନିୟତ ଭାବେ ଅବାଧ ଭାବେ ଅନବରତ ଭାବେ ରହିବାକୁ ହିଁ ନିଷ୍ଠା କୁହାଯାଏ। ନିଷ୍ଠା କ'ଣ କେବେ ଏକାଧିକ ବା ବହୁ ହୋଇପାରେ? ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କ ମତାଦର୍ଶ କିନ୍ତୁ କହିଥାଏ ଈଶ୍ୱର ଯେପରି ଏକ ଅଦ୍ୱିତୀୟ, ନିଷ୍ଠା ନନ୍ଦନା ବି ସେହିପରି ଭାବେ ଏକ ଅଦ୍ୱିତୀୟ। ସୃଷ୍ଟି ଯେପରି ଗୋଟାଏ ଠିକ୍, ସେହିପରି ଭାବେ ଆଉ ଗୋଟାଏ ନାହିଁ, ନିଷ୍ଠା ବି ସେହି ପ୍ରକାର ହିଁ। ନିଷ୍ଠା ଆନୁଗତ୍ୟ କୃତି ସମ୍ଭେଗ ନେଇ ଯେଉଁ ନିଷ୍ଠା ହୁଏ ତାହା ଏକ। ଦ୍ୱେଧ ନିଷ୍ଠା କେଉଁଠାରେ ବି ନାହିଁ, ତାହା ଯେତେବେଳେ ହିଁ ଦ୍ୱେଧ ହେଲା ସେତେବେଳେ ହିଁ ଅନ୍ତସ୍ଥ ନିଷ୍ଠା କେଉଁଠି ବି ରହିଲା ନାହିଁ। ଅନ୍ୟ କିଛିରେ ରହିଲେ ବି ତା ସ୍ୱାର୍ଥ ସମ୍ବଦ୍ଧ, ସେଇଟାରେ ନା ଥାଏ ଆନୁଗତ୍ୟ, ନା ଥାଏ କୃତି ସମ୍ବେଗ, ନା ଥାଏ ଶ୍ରମ ସୁଖ ପ୍ରିୟତାର ଉର୍ଜନା ଅଭିଦୀପ୍ତ ନନ୍ଦନା। ଏକନିଷ୍ଠ ଯେ ବା ଯିଏ ନିଷ୍ଠା ତାକୁ ନିନ୍ଦିତ କରିଥାଏ ବିପୁଳ ଉତ୍ସର୍ଜନାରେ। ଜୟ ଗୁରୁ।